ମାଲିକେ ଜୟ ଜଗନ୍ନାଥ। ବାହୁଡ଼ା ଯାତ୍ରା ଦିନ ଏମିତି ମିରାକିଲ୍ ହେଇଛି, କ'ଣ ହିଁ କହିବି ତିନି ରଥ ପାଖରେ। ତ ଆପଣମାନେ ଯଦି ଅନ୍ୟମାନଙ୍କୁ ଦେଖିବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓ ଟିକେ ବହୁତ ପରିମାଣରେ ସେୟାର କରନ୍ତୁ, ନହେଲେ ଡାଉନଲୋଡ଼୍ କରିକି ଆପଣମାନେ ଦେଖାନ୍ତୁ। ଆଉ ଜମା ବି ମଝିରୁ ସ୍କିପ୍ କରିବେନି, ନହେଲେ ଦେଖିପାରିବେନି ମିରାକିଲ୍ ଜିନିଷ ଗୁଡ଼ାକ। ତ ଅନଫର୍ଚୁନେଟଲି ମୋ କ୍ୟାମେରାରେ ସେଗୁଡ଼ାକ ସବୁ କ୍ୟାପଚର୍ ହେଇଯାଇଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟିକି ଏଉଠୁ ଷ୍ଟାର୍ଟ କରିବା। ଫାଷ୍ଟ ତ ମୁଁ ସକାଳୁ ଉଠି ନିଜ ନିତ୍ୟକର୍ମ ସାରି ଦେଇଥିଲି, ବିକଜ୍ ମୋତେ ବାହୁଡ଼ା ଯାତ୍ରା ମିସ୍ କରିବାର ନଥିଲା। କାହିଁକିନା ଆମର ଘର ପାଖରେ ହିଁ ଜଗନ୍ନାଥଙ୍କର ଜନ୍ମବେଦୀ, ତ ସିଏ ସେଇଠୁ ଆସିବାକୁ ବହୁତ ଜଲ୍ଦି ପଳାଇ ଆସିଥାନ୍ତେ। ତ ସେଥିପାଇଁ ମୋତେ ମିସ୍ କରିବାର ନଥିଲା। ତ ମୁଁ ସକାଳୁ ଉଠିକି ପୁରା ଗାଧେଇ ପାଧେଇ ନିତ୍ୟକର୍ମ ସାରି ଦେଇଥିଲି। ମୁଁ ବି ବାହୁଡ଼ା ମିସ୍ କରିବାକୁ ଚାହୁଁନଥିଲା, ଯେଉଁଟାକି ସେ ବନେଇ ଦେଇଥିଲା ଅରୁଆ ଭାତ, ପୋଟଳ ଆଳୁ ପଡ଼ିକି ଗୋଟେ ପନିର ତରକାରୀ, ପନିପରିବା ପଡ଼ିକି ଗୋଟେ ବଢ଼ିଆ ବାଡ଼ିଆ ଡାଲମାଟେ, ଆଉ ଏଠି କାକୁଡ଼ି ସାଲାଡ଼, ଆଉ ଲେମ୍ବୁ ଲଙ୍କା ପାଣିର ଗୋଟେ ପାଗ। ତାପରେ ଆମେ ଦି ଭଉଣୀ ବାପାଙ୍କ ପାଇଁ ଟିଫିନ୍ ବାନ୍ଧିକି ନେଇଗଲୁ, କାହିଁକିନା ଆଜି ବାହୁଡ଼ା ଯାତ୍ରା ଥିଲା। ତ ବାପାଙ୍କର ସେପଟେ ବହୁତ ହି ଭିଡ଼ ଥିଲା, ସେ ଆସିପାରୁନଥିଲେ। ତ ଆମେ ଦି ଭଉଣୀ ବାହାରିକି ପଳେଇଥିଲୁ ବାପାଙ୍କ ଠିକି ଯିବା ପାଇଁ। ରଥରେ ଯେତିକି ଭିଡ଼ ଥିଲା, ବାହୁଡ଼ା ଯାତ୍ରା ଦିନ ବି ସେତିକି ଭିଡ଼ ଥିଲା। ଏଇଟା ହେଉଛି ମାଛ ମାର୍କେଟ ପାଖର ଦୃଶ୍ୟ, ମାନେ ଷ୍ଟେସନ ପାଖାପାଖିର ଦୃଶ୍ୟ। ତ ମୋତେ ଏଇଥରକ ବ୍ୟବସ୍ଥା କିଛି ଢିଲା ଢୁଲା ଲାଗିଥିଲା, କାହିଁକିନା ଏଥରକ ପୋଲିସମାନଙ୍କ ବିହେଭିଅର୍ ଭଲ ନଥିଲା। ସେମାନେ ଲୋକମାନଙ୍କୁ ବହୁତ ଏପଟ ସେପଟ କିନା କଥା କହୁଥିଲେ। ମୁଁ କହୁନି ଯେ ଏଇ ବାହୁଡ଼ା ଯାତ୍ରା ଦିନ ଯେଉଁମାନଙ୍କ ଡ୍ୟୁଟି ପଡ଼ିଛି ସେଇମାନଙ୍କ ବିହେଭିଅର୍ ଖରାପ ଥିଲା, ନା। ଯେଉଁଦିନ ପଡ଼ିଥିଲା ରଥଯାତ୍ରା ଦିନ ଯେଉଁ ପୋଲିସମାନଙ୍କର ପଡ଼ିଥିଲା ଏଠି ଡ୍ୟୁଟି, ସେଇମାନଙ୍କର ବିହେଭିଅର୍ ବହୁତ ହି ଖରାପ ଥିଲା। ସେମାନେ ଲୋକଙ୍କୁ ଏମିତି କଥା କରାଇକି ବୁଝାଯାଏ ସେମାନଙ୍କୁ ଜଣାନଥିଲା। ବାସ୍ ସେମାନଙ୍କୁ ଡ୍ୟୁଟି ମିଳିଛି, କେମିତି ଡ୍ୟୁଟି କରିବେ ସେଇ ଚିନ୍ତା ଥିଲା। ବାପାଙ୍କୁ ଖାଇବାକୁ ଦେଇକି ଆସିଲା ପରେ ଆମେ ଠିକ୍ 4:30 ବେଳକୁ ବାହାରିକି ଆଈ, ମୁଁ, ମାମା 3 ଜଣ ଯାକ ପଳେଇ ଆସିଥିଲୁ ବାହୁଡ଼ା ଯାତ୍ରା ଦେଖିବା ପାଇଁ। ଏତେ ଲେଟ୍ ହେଇଗଲା ଆଜି ବାହୁଡ଼ା ଯାତ୍ରା, କ'ଣ ହିଁ କହିବି। ଲେଟ୍ କ'ଣ ପାଇଁ ଏଇଥରକ ବାହୁଡ଼ା ଯାତ୍ରା ହେଇଯାଇଛି ମୁଁ ତ ଜାଣିନି, କିନ୍ତୁ ବହୁତ ହି ଭିଡ଼ ହେଇଯାଇଥିଲା ଭକ୍ତମାନଙ୍କର। ବର୍ଷା ବି ବହୁତ ଜୋରସେ ଉଠେଇଥିଲା, ଟିକେ ଟିକେ ପକଉଥିଲା ବି। ତ ଯାହା ହଉ ଟିକେ ବଳଭଦ୍ର ମହାରାଜଙ୍କ ରଥ ଆଗକୁ ପଳେଇ ଆସିଥିଲା। ଦେନ୍ ବଳଭଦ୍ର ମହାରାଜଙ୍କ ରଥ ପଳେଇ ଆସିଥିଲା। ଆପଣମାନେ ଟିକେ ଜୁମ୍ କରିକି ଦେଖିଦେବେ, ଠାକୁରଙ୍କ ମୁହଁ ଦେଖାହେଉଛି। ମୋ ହାତ କନଷ୍ଟାଣ୍ଟ ରହିପାରୁନଥିଲା, ବିକଜ୍ ମୋ ହାତଟା ଏମିତି କ'ଣ ପାଇଁ ଥରୁଥିଲା ମୁଁ ଜାଣିନି। ଆଉ ବହୁତ ଭିଡ଼ ଭିତରେ ବି ମୁଁ ଯାଇକି ରେକର୍ଡ଼ କରିବାକୁ ଚେଷ୍ଟା କରିଛି। ବର୍ଷା ହେଉଥିଲା, ବହୁତ ଭିଡ଼ ହେଇଥିଲା, ତ ସେଥିପାଇଁ ମୁଁ ଟ୍ରାଏ କରିକି ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିଛି। ତ ଏଇଠି ଆପଣମାନେ ଗୋଟେ ବଡ଼ ହରିବୋଲଟେ କହିଦିଅନ୍ତୁ କମେଣ୍ଟ ସେକ୍ସନରେ, ଆଉ ଗୋଟେ ଜୟ ଜଗନ୍ନାଥ ବି ଲେଖିଦିଅନ୍ତୁ। ବଡ଼ ସଂଘଟିଏ ଆସିକି ରହିଯାଇଥିଲା ରଥ। ସମସ୍ତେ ହୁଳହୁଳି ବଳଭଦ୍ର ମହାରାଜ କି ଜୟ, ବଳଭଦ୍ର ସ୍ୱାମୀ କି ଜୟ, ଏମିତି ଡାକରାରେ ଧୀରେ ଧୀରେ ଗଡ଼ିବାକୁ ଲାଗିଥିଲା ବଳଭଦ୍ର ମହାରାଜଙ୍କ ରଥ। ବଡ଼ ଭାଇ ତ ଆଗେ ଆଗେ ଯାଆନ୍ତି, ଏଇଟା ଆପଣମାନେ ଜାଣିଛନ୍ତି। ସେଇଟା ରଥଯାତ୍ରା ହଉ କି ବାହୁଡ଼ା ଯାତ୍ରା ହଉ, ବଡ଼ ଭାଇ ଆଗେ ଆଗେ ଯାଆନ୍ତି। ତ ତାଙ୍କ କର୍ମବେଦୀ ଆଡ଼ିକି ସେ ଧୀରେ ଧୀରେ କରିକି ଚାଲିଲେ। ମୁଁ ତ ବହୁତ ଦେଖିକି ଖୁସି ହେଇଯାଇଥିଲି। ମିରାକିଲ୍ଟା କ'ଣ, ମା ସୁଭଦ୍ରାଙ୍କ ରଥ ଆଉ ଜଗନ୍ନାଥଙ୍କ ରଥ ଦେଖେଇଲା ପରେ ଆପଣମାନଙ୍କୁ ଏକାଠି ଦେଖେଇବି ମିରାକିଲ୍ଟା। ଡାକୁଆର ଡାକ ଆସିଲା, ବଳଭଦ୍ରଙ୍କ ରଥ ଚାଲିଲା। ପଛରେ ହଳଦୀମୟୀ ମାନେ ଆମ ମା ସୁଭଦ୍ରା, ସିଏ ଅପେକ୍ଷା କରିଥିଲେ ଭାଇ ଟିକେ ଆଗକୁ ଗଲେ ମୁଁ ବାହାରିକି ଯିବି। କିଛି ସମୟର ଅପେକ୍ଷା ପରେ ହଳଦୀମୟୀ କିମ୍ବା ମା ସୁଭଦ୍ରା ଆସିକି ପହଞ୍ଚି ଯାଇଥିଲେ ଆମ ବଡ଼ ସଂଘ ଉପରେ। ତ ଭକ୍ତମାନଙ୍କ ଭିଡ଼ ତ କମିବନି, ସେଇଟା ବଳଭଦ୍ରଙ୍କ ରଥ ହଉ, ମା ସୁଭଦ୍ରାଙ୍କ ରଥ ହଉ କି ଜଗାର ରଥ ହଉ। ଯେଉଁ ନାଲି ଫ୍ଲାଗ୍ 4ଟା ଦେଖୁଛନ୍ତି, ଏଇଟା ଏଇନା ରଥ ରହିଛି ବୋଲି ନାଲି ଫ୍ଲାଗ୍ ଅଛି। ଯେତେବେଳେ ରଥ ଗଡ଼ା ହେବ ସେଇଟା ଗ୍ରୀନ୍ ଫ୍ଲାଗ୍ କରିଦେବେ। ଏଇ ନାଲି ଫ୍ଲାଗ୍ର ଅର୍ଥ ହେଉଛି ରଥର ଦୌଡ଼ି ଏଠୁ ଆରମ୍ଭ। ଏଇନା ରଥ ରହିଯାଇଛି ବୋଲି ଏଇଠି ନାଲି ଫ୍ଲାଗ୍ ଅଛି, ଯେତେବେଳେ ରଥ ଗଡ଼ା ହେବ ସେଟା ଗ୍ରୀନ୍ ଫ୍ଲାଗ୍ କରିକି ଗଡ଼େଇବେ, ତାକି ଲୋକମାନେ ଆଲର୍ଟ ରହିବେ। ମା ସୁଭଦ୍ରାଙ୍କ ରଥ ଆସିକି ଅଟକିଥିଲା ବଡ଼ ଶଙ୍ଖ ଉପରେ। ଡାକୁଆର ଡାକ ଆସିଲା ଆଣ୍ଡ ରଥ ପୁଣି ଗଡ଼ିଲା। ତ ଘଣ୍ଟୁଆ ମାନେ ଘଣ୍ଟ ବଜେଇ ବଜେଇ ଭକ୍ତମାନେ ମା ସୁଭଦ୍ରା ମାଆ କି ଜୟ, ହଳଦୀମୟୀ କି ଜୟ, ଏମିତି ଡାକରା ଦେଇ ଦେଇ ଲାଷ୍ଟକୁ ଗଡ଼ିଲା ମା ସୁଭଦ୍ରାଙ୍କ ରଥ। ଆଉ ଯାଉଥିଲା କର୍ମବେଦୀ ଆଡ଼େ, ବଡ଼ ଭାଇଙ୍କ ପଛେ ପଛେ ଯାଉଥିଲେ। କିଛି ସମୟର ଅପେକ୍ଷା ପରେ ଆସିଗଲା ଆମ ନନ୍ଦିଘୋଷ ରଥ। ତାପରେ ଆସିଗଲେ ଆମ ନନ୍ଦିଘୋଷରେ ଜଗା। ତ ଜଗନ୍ନାଥ ଆସିଲେ ଆଉ ଭିଡ଼ଟା ହବନି, ଏଇଟା କେମିତି? ଗୋଟେ ଜିନିଷ ଆପଣମାନେ ଜାଣିଛନ୍ତି, ଅନ୍ଧାର ହେଇଯାଇଥିଲା ଫିର୍ ବି ଆଜି ରଥ ଟଣା ହେଇଛି। କ'ଣ ପାଇଁ ମୁଁ ଜାଣିନି, ଏଇଟା ଜଗନ୍ନାଥଙ୍କ ଇଚ୍ଛା ଥିଲା
ନା ଜଗନ୍ନାଥଙ୍କ ଇଚ୍ଛା ବିରୁଦ୍ଧରେ ରଥ ଟଣା ହେଇଛି। ଯାହା ବି ହଉ ଆମ ଜଗାର ତ ମୁଁ ଦର୍ଶନ କରିପାରୁନଥିଲି ବିକଜ ବହୁତ ହି ଅନ୍ଧାର ହେଇଯାଇଥିଲା, ରଥ ଭିତରଟା ପୁରା ଅନ୍ଧାର ଥିଲା। ତ ମୁଁ ଅବଶ୍ୟ ଦର୍ଶନ କରିପାରିନଥିଲି କି ଆପଣମାନଙ୍କୁ ବି କରେଇ ପାରିଲିନି, କିନ୍ତୁ ବଢ଼ିଆ ଜିନିଷଟେ ଆପଣମାନଙ୍କ ପାଇଁ ମୁଁ ରଖିଛି ଯେଉଁଟାକି ଏବେ ଦେଖିବାକୁ ଯାଉଛି। କିଛି ମାର୍କ କରିପାରିଲେ ନା ନାହିଁ? ନା ଏବେ ମୁଁ ଆପଣମାନଙ୍କୁ କହିବି କ'ଣଟା ମୁଁ ଏଠି ଜୁମ୍ କରିକି ଦେଖାଉଛି। ଫାଷ୍ଟ ତ ଗୋଟେ ଜୟ ଜଗନ୍ନାଥ, ଗୋଟେ ବଡ଼ ଜୟ ଜଗନ୍ନାଥ ମୋ କମେଣ୍ଟ ବକ୍ସରେ ଲେଖନ୍ତୁ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣଟା ମୁଁ ଏଠି ଦେଖିବାକୁ ଚାହୁଁଥିଲି। ଜଗାର ଆଖିଟା ଦେଖାହେଉଛି, ତା ଚକା ଡୋଳା ପୁରା କ୍ଲିଅର ଦେଖାହେଉଛି। ଏବେ ଦେଖିପାରିଲେ? ତାପରେ ରଥ ଗଡ଼ିଲା, ଡାକର ଡାକ ଆସିଲା, ହରିବୋଲ ଜୟ ଜଗନ୍ନାଥ ସମସ୍ତେ ପକେଇଲେ, ଆଉ ଧୀରେ ଧୀରେ ଗଡ଼ିଲା ଆମ ଜଗାର ରଥ କର୍ମବେଦୀ ଆଡ଼ିକି। କେତେ ଜୋର ଉଠେଇଥିଲା ମେଘ ତ ଆପଣମାନେ ଦେଖିକି ଜାଣିପାରୁଥିବେ, କିନ୍ତୁ ବର୍ଷା ଟିକେ ବି ହେଲାନି, ଝିପଝିପ ଝିପଝିପ ହେଇକି ବନ୍ଦ ହେଇଗଲା, କାହିଁକିନା ଜଗା ଚାହିଁଲାନି ଏତେ ଭକ୍ତ ତାର ହଇରାଣ ହୁଅନ୍ତୁ ବୋଲି। ତାପରେ ପଳେଇ ଆସିଲି ଘରକୁ। ଆଉ ଇଏ ବଚ୍ଚା ପାଟି ଦେଖନ୍ତୁ କେମିତି ଖାଲି ମୋ ଚାରିପଟେ ଖାଲି ଏପଟ ସେପଟ ହେଉଛନ୍ତି, ଖାଲି ମୋତେ ଶୁଙ୍ଗି ପକାଉଛନ୍ତି, ମୋ ପଛେ ପଛେ ଚାଲିଛନ୍ତି, ମୋ ସାଇଡ଼୍ରେ ଚାଲିଛନ୍ତି, ଏମିତି ଚଲେଇଛନ୍ତି ତିନିଟା ଆକ। ତାପରେ ମୁଁ ଆସି ଘରେ ପହଞ୍ଚିଗଲି ଆଣ୍ଡ ବହୁତ ହି ମନ ଖୁସି ଥିଲା ମୋର। ତାପରେ ମମି ଆଈ ସହିତ ବସିକି ଏଇଟିକେ ମଜାମସ୍ତି କରୁଥିଲୁ ବିକଜ ମୋତେ ବହୁତ ଜୋରସେ ଭୋକ ଲାଗୁଥିଲା। ଆଣ୍ଡ ଘରେ ମମି ଏଇଟା ବନେଇବି ସେଇଟା ବନେଇବି, ଭାତ ଖାଇଦେ ଏମିତି କହି ମୋ ମୁଡ଼ଟାକୁ ଅଫ୍ କରିଦେଇଥିଲା। ତ ସେଥିପାଇଁ ମୁଁ ଟିକେ ବସିକି ଏଠି ଆଈ ହେରିକା ସହିତ କଥା ହେଉଛି। ଆଉ ଏଠି ମୋ ଆଈ କେମିତି କ୍ୟାମେରାଟାକୁ ବୁଲେଇ ଦେଲା ଦେଖିପାରୁଥିବେ। ଆମେ ବାହାରି ପଡ଼ିଥିଲୁ ଟିକେ ମୋମୋ ଆଣିବା ପାଇଁ, ଦେଖିଲା ବେଳକୁ ଏଇଠି ଗୋଟେ କୁନି ରଥ ଜଗନ୍ନାଥଙ୍କର ଆସି ପହଞ୍ଚି ଯାଇଥିଲା। ଆଉ ଏଇଠି ଗଛରେ ଲାଗିଯାଇଥିଲା ରଥଟା, ସେଥିପାଇଁ ବହୁତ ମୁସ୍କିଲରେ କାଢ଼ୁଥିଲେ। ତ ତାପରେ ଆମେ ଯାଇଥିଲୁ ମୋମୋ ଆଣିବା ପାଇଁ। ତ ମୁଁ ପାର୍ସଲ୍ ନେଇ ପଳେଇ ଆସିଲି ବିକଜ ଅଫ୍ ଭିଡ଼। ମୋମୋ ନେଇକି ରିଟର୍ନ କଲାବେଳକୁ ସେଇ ରଥ ପୁଣି ଆମେ ଦେଖିଲୁ। ଆଣ୍ଡ ମୋତେ ସିରିୟସଲି ବହୁତ ହି ବଢ଼ିଆ ଲାଗୁଥିଲା ବିକଜ ପୁରା ଜଗନ୍ନାଥଙ୍କ ରଥର କପି ହେଇଥିଲା, ଛୋଟିଆ ରଥଟେ ବଟ୍ ବହୁତ ହି ବଢ଼ିଆ ହେଇଥିଲା। ତାପରେ ଆମ ଘରକୁ ଆସିଯାଇଥିଲେ ଟୁଇଁ ନାନୀ, ଆଉ କ'ଣ ହେଉଛନ୍ତି ତ ଆପଣମାନେ ଦେଖିକି ଜାଣୁଥିବେ। ଆଉ ଭାଇ ଇଏ ହେଉଛି ଆମର ଗୋଟେ ଡ୍ରାମେବାଜ କୁଇନ୍, ମାନେ ଏତେ ବଢ଼ିଆ ଡ୍ରାମା କରୁଛି ସେ, ଆପଣମାନଙ୍କୁ ଦେଖେଇବି ଆପଣମାନେ ମୁଣ୍ଡରେ ହାତ ଦେଇଦେବେ। ମୋର ଗୋଟେ ବଢ଼ିଆ ଜିନିଷ ମୁଁ ଟିଭିରେ ଦେଖିଲି ଯେଉଁଟାକି ଆପଣମାନଙ୍କୁ ବି ମୁଁ ଏଇନା ଦେଖିବାକୁ ଯାଉଛି। ଦି ଭାଇ ଭଉଣୀ ଯାଇକି ଲାଗିଯାଇଥିଲେ ସିଂହଦ୍ୱାରଠି, ବଟ୍ ଜଗନ୍ନାଥ ଆସିକି ଏପର୍ଯ୍ୟନ୍ତ ଲାଗିନଥିଲେ। ତ ସେତିକିବେଳକୁ ଲକ୍ଷ୍ମୀ ମା ରାଗିକି କ'ଣ କ'ଣ ସବୁ କଲେ ଦେଖଉଛି ରୁହନ୍ତୁ। ଜଗନ୍ନାଥଙ୍କ ରଥ ଏପର୍ଯ୍ୟନ୍ତ ଯାଏ ଲାଗିନାହିଁ। ବଳଭଦ୍ର ଆଉ ସୁଭଦ୍ରାଙ୍କ ରଥ ଅଲରେଡ଼ି ଲାଗି ସାରିଲାଣି ସିଂହଦ୍ୱାରରେ ଯାଇକି। ଆଉ ଏଇନା ଟିଭିରେ ଦେଖଉଛି, ଇଗ୍ନୋର ଦିସ୍, ଇଗ୍ନୋର। ତ ଗାଇସ୍ ଆକ୍ଚୁଆଲି ମାନେ କେମିତି ମାନେ ଲକ୍ଷ୍ମୀ ଖୋଜୁଛନ୍ତି, ମାନେ ଦି ଭାଇ ଭଉଣୀ ତ ଆସିକି ଲାଗିଲେ, ଆଉ ତାଙ୍କ ସ୍ୱାମୀ ମାନେ ତାଙ୍କ ପତି ପରମେଶ୍ୱର କୁଆଡ଼େ ଗଲେ ବୋଲି ଖୋଜୁଛନ୍ତି ଦେଖଉଛି ଗାଇସ୍। ଇଏ ହଉଛନ୍ତି ଲକ୍ଷ୍ମୀ ମା, ଆଉ ଜଗନ୍ନାଥଙ୍କୁ ଖୋଜୁଛନ୍ତି କାହିଁକିନା ଜଗନ୍ନାଥ ଏପର୍ଯ୍ୟନ୍ତ ଯାଏ ଆସିକି ଲାଗିନାହାନ୍ତି। ସେ ହାଏ ବ୍ରୋ, ତୁ କାହିଁ ସାମ୍ନାରେ ଇଗ୍ନୋର ୟାକୁ ଇଗ୍ନୋର କର। ଏ ଦେଖ କୁଆଡ଼େ ଗଲା ଦେଖ ତାକୁ। ପାଗଳି ସେ ଲୁଡୁ ଖେଳିବା ପାଇଁ ମତେ କହିଲା ସୁନ୍ଦର। ଏ ବାଉଲୋ, ଲୁଡୁ ଖେଳିବା ପାଇଁ ମତେ କହିଦେଲା ସୁନ୍ଦର। ଇଏ ହଉଛି ବାନ୍ଦର। ହଁ ମୁଁ ସୁନ୍ଦର ନୁହ ତ ତୁ ଲୁଡୁ ଖେଳିବୁନି। ମୁଁ ସୁନ୍ଦର ନା ନାଇଁ? ମୁଁ ସୁନ୍ଦର ନା ନାଇଁ? ହଁ ବାସ୍, ମତେ ବାନ୍ଦର କହିବୁ ମାନେ ତୁ ଲୁଡୁ ଖେଳିବୁନି। ସେ ଛୁଆଟାର ମୁଁ ଅଲଗା କରିକି ଆଉ ଗୋଟେ ଭିଡ଼ିଓ ଆଣିବି। ତ ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ସେ ଭିଡ଼ିଓଟା ଏତେ ଇଣ୍ଟରେଷ୍ଟିଂ ଭିଡ଼ିଓ, ମାନେ କେମିତି ସେ ପୁରା ଡ୍ରାମା କରୁଛି ଆପଣମାନେ ଇମାଜିନ୍ ବି କରିପାରିବେନି। ତ ସେଇଟା ମୋତେ ସବସ୍କ୍ରାଇବ୍ କରି ରଖନ୍ତୁ ତାକି ସେ ଭିଡ଼ିଓଟା ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଏବେ ମୁଁ କହୁଛି ମିରାକିଲ୍ କେମିତି କ'ଣ ହେଲା। ବଳଭଦ୍ରଙ୍କ ରଥ ଆସିଲା, ସେ ବଡ଼ଶଙ୍ଖ ଉପରେ ରହିଲା। ତାପରେ ପୁଣି ଡାକର ଡାକ ଆସିଲା ଆଣ୍ଡ ସେଠି ଆନାଉନ୍ସମେଣ୍ଟ ହେଲା ଯେ ଭିଡ଼ା ହେବ ରଥ ବୋଲି। ଟିକେ ମାନେ ରଥ ଭିଡ଼ା ହେଇପାରିଲାନି, ବହୁତ ପ୍ରେସର ଦେଉଛନ୍ତି, ବହୁତ କିଛି କରୁଛନ୍ତି, ରଥ ଭିଡ଼ା ହେଇପାରିଲାନି। ମେ ବି କେଉଁ ଭକ୍ତ ଆସିପାରିନି, କି ମେ ବି କେଉଁ ଭକ୍ତ ସେଇଠି ଅଛି ଦର୍ଶନ କରିପାରୁନି, ସେଥିପାଇଁ ଠାକୁରଙ୍କ ରଥ ଟିକେ ବି ଆଗକୁ ଆସିପାରୁନଥିଲା। ତ
तो माने आमे समस्ते पूरा आश्चर्य होइके देखुथिलु। सेम केस है सुभद्रा पाखे आम साई मुंड पाखे जमा भी गड़ानी रथ तापर कि माने एमती 5-10 मिनट पर पुणी रथ गड़ला। जगन्नाथ भी सेम केस भाई यही मिराकिल कौन ही हो पारे। तो से मुझे मिराकिल गोटे होती जोटा कि मुझे लास्ट देखी। तो यहाँ हूँ से मिराकिलटा। तो जदि आपण मानक मो भिडियोटी भल लगी लाइक कमेंट शेयर निहाती भावे करेंगे। सब्सक्राइब करने को जमा भी भूलें। रही जय जगन्नाथ।